ତ ରାତି ପାଇଲେ ମଗୁସୁର ମାସ ଗୁରୁବାର ଫାଷ୍ଟ ପାଳି ପୁଣି ସେଥିରୁ ପୁଣି ବାପ ପୁଅଙ୍କର ଆଇଁଷ ଛାଡ଼ୁ ନାହିଁ। ମାଛ ନହେଲା ବେଳକୁ ଭାତ ଖଣ୍ଡେ ଯାଉନି ତଣ୍ଟିକି। ଆଉ ସେଥିପାଇଁ ଆଜି ସକାଳୁ ତାଙ୍କର ମାଛ ନେଇ ଆସିଛନ୍ତି। ସେ ପୁଣି ଗୋଟେ ପ୍ରକାର ମାଛ ନୁହେଁ, 2 ପ୍ରକାର ମାଛ। ଏ ହେଉଛି ଗଗୁଆ ମାଛ ଆଉ ହେଉଛି ଫିରିକା ମାଛ। ତ ମୁଁ ଏଠି କ'ଣ କଲି ନା ସାଙ୍ଗେ ସାଙ୍ଗେ ଗଗୁଆ ମାଛଟା ବନେଇଦେନି। ଆଉ ସେ ମାଛଟା ସବୁ କାଟିକି ଆଣିଥିଲେ, ତାକୁ କ'ଣ କଲି ନା ଲୁଣ ହଳଦୀ ଗୋଳେଇଦେନି। ଆଉ ଗୋଳେଇ ଦେଇକି ସାଙ୍ଗେ ସାଙ୍ଗେ ଭାଜି ପକେଇନି। ତ ସେ ତାଙ୍କର ଏତେ ଜୋର ତାଙ୍କୁ ଯେ ଭୋକ ଲାଗିଲାଣି, ପୁଣି ମାଛ ଭାଜିବ ଯେଉଁ ଆସିକି ପହଞ୍ଚିଗଲେ। କହିଲେ ହେଲାଣି ନା? ମୁଁ ନା ରୁହ, ଆଉ ଟିକେ ରୁହ, ମୁଁ ଟିକେ ରାନ୍ଧିଦିଏ ସାଙ୍ଗେ ସାଙ୍ଗେ ଆଉ ଖାଇଦେବ। ସେ ତାଙ୍କର କହିଲେ ମୋତେ ଜୋର ଭୋକ ଲାଗିଲାଣି, ସକାଳୁ ଭଲସେ ଖାଇନଥିଲେ। ଆଉ ସେଇଥିପାଇଁ ଚାଲି ଆଇଲେ ଶୀଘ୍ର। ମୁଁ ତାକୁ ଏଠି ଜଲ୍ଦି ଜଲ୍ଦି ଭାଜିଦେନି ମାଛ ଗୁଡ଼ା। ଆଉ ସେ ମାଛଟା ତା'ର ପିସ୍ ପିସ୍ ହେଇକି ତା'ର କୁସା କୁସା ହେଇକି ବାହାରି ଯାଉଛି। ଆଉ ମାଛଟା ସବୁ ଭାଜି ଦେଇକି ତାପରେ ଗଗୁଆ ମାଛଟା ପକେଇଦେନି। ଆଉ ପକେଇ ତାକୁ ସବୁ ଏକାବେଳେ ପକେଇଦେନି। ଆଉ ପକେଇ ତାକୁ ଭାଜିଦେନି ସାଙ୍ଗେ ସାଙ୍ଗେ। ଆଉ ଏଠି ମୁଁ ମସଲା କଷିଦେନି ସାଙ୍ଗେ ସାଙ୍ଗେ। ଆଉ ସିଗିଶିର ମାଛଟା ଯେଉଁ ଭାଜି ରଖିଦେନି ସବୁ ପକେଇଦେନି। ପକେଇ ଦେଇକି ଜଲ୍ଦି ଜଲ୍ଦି ଜାଳ ଦେଇଦେନି। ସେଟା ଟକ୍ ଟକ୍ କରି ଫୁଟିଗଲା। ତାଙ୍କୁ ଦେଇଦେନି ଖାଇତେ। ତାପରେ ମୋର ଏଠି ତ ଧରିକି ବିରିୟାନୀ ଆଉ ରାଇତା ଧରିକି ବସିଗନି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।